ସାନିଆ ପରବିନ୍, ମୁଁ କେନ୍ଦ୍ରାପଡ଼ା ହାଇସ୍କୁଲର ଜଣେ ଛାତ୍ରୀ। ଆମ ସ୍କୁଲକୁ ଆଗରୁ ଚାରି ପାଞ୍ଚ ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଆଯାଇଥିଲା, ପୁଣି 4 ଜଣଙ୍କୁ ନିଆଯାଇଛି। ଯେଉଁମାନେ 10th କ୍ଲାସ୍ର ମ୍ୟାଥ୍, ସାଇନ୍ସ, ଇଂଲିଶ, ହିଷ୍ଟ୍ରି ପଢ଼ାଉଛନ୍ତି, ସବୁଠୁ ଭଲ ଟିଚର୍ମାନେ, ସେମାନେ ଆମର ଆଉ ଏକ୍ସାମ୍କୁ 2 ମାସ ରହିଲା, ଆମେ କେମିତି ପଢ଼ିବୁ? ଏହାର ରିକ୍ସ କିଏ ନେବୁ ଯଦି ରେଜଲ୍ଟ ଖରାପ ହେଲା? ଆମେ ଚାହୁଁଛୁ ଆମର ସେହି 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ନୂଆ ହେଡ଼ମାଷ୍ଟର, ହେଡ଼ମାଷ୍ଟର ବି ସ୍କୁଲରେ ନାହାନ୍ତି, ଅଣାଯାଉ। ବର୍ତ୍ତମାନ ଯେଉଁ ଅନଶନ ବସିଛ, ଧାରଣାରେ ବସିଛ କଲେକ୍ଟରଙ୍କ ଅଫିସ ଆଗରେ, ଏ ଜାଗାକୁ କେମିତି ଆସିଲ? କେମିତି ଜାଣିଲ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଲେ ସମାଧାନ ହେବ? ଆମେ ଜାଣିଛୁ, ପଢ଼ିଛୁ, ଆମେ 10ମ ଶ୍ରେଣୀ ପଢ଼ିଲୁ, ଆମର କ'ଣ ଏତିକି ଜ୍ଞାନ ନାହିଁ, ଆମେ ଜାଣିପାରିବୁ? ଏ ଦାବି ସାର୍ଙ୍କୁ ଜଣାଇଥିଲୁ? ଅନ୍ୟ ସାର୍ମାନେ ଯିଏ ଅଛନ୍ତି ନା, ସିଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଲ? ଆମେ ଜାଣି ଜିଲ୍ଲାପାଳଙ୍କ କାର୍ଯ୍ୟକୁ ଆସିଲୁ, ଆମେ ଜାଣିଛୁ ଏଠି ହେବ। ଜିଲ୍ଲାପାଳ ନାହାନ୍ତି, କାହାକୁ ଭେଟିବ? ସମାଧାନ ନିଶ୍ଚୟ କିଛି ବାହାର କରିବେ। ଜିଲ୍ଲାପାଳ ତ ନାହାନ୍ତି, କାହାକୁ ଭେଟିବ? ବର୍ତ୍ତମାନ ଯାହା ସିଧାସଳଖ ଭାବେ ଆମେ ସେ ଦୃଶ୍ୟ ଦେଖାଉଛୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଶତାଧିକ ଛାତ୍ରଛାତ୍ରୀମାନେ ବସି ରହିଛନ୍ତି, ଅନୁଷ୍ଠାନରେ ବା ଧାରଣାରେ ବସି ରହିଛନ୍ତି, ଏବଂ ଯାହା ଦାବି ରହିଛି ଯେ ଏକା ବେଳରେ କେନ୍ଦ୍ରାପଡ଼ା ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ଏ ବିଦ୍ୟାଳୟର 3 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ ଗତକାଲି ବିଳମ୍ବିତ ରାତିରେ ଅଚାନକ ବଦଳି କରି ଦିଆଯାଇଛି, ଏବଂ ଯାହା ସନ୍ଦେହଜନକ ରହିଛି ଯେ ବଦଳି କାହିଁକି କରି ଦିଆଗଲା, ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଦାବି ରଖିଛନ୍ତି ଯେ ସେମାନଙ୍କର ଯେହେତୁ ପରୀକ୍ଷା ଆଗକୁ ଆସୁଛି, ଏକ୍ଜାମ୍ ରହିଛି ଆଗରେ, ତ ପାଠପଢ଼ାରେ ବାଧା ସୃଷ୍ଟି ହେବ, ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦଳି କରି ଦିଆଯାଇଛି, ତ ସେମାନଙ୍କ ପାଠପଢ଼ାରେ ଯେଉଁ ବାଧା ସୃଷ୍ଟି ହେବ, ଏଥିପାଇଁ ଦାୟୀ କିଏ ରହିବ? ଯାହା ମୁଖ୍ୟ ପ୍ରସଙ୍ଗ ଆସୁଛି, ଯେଉଁଥିପାଇଁ କି ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି, ଏବଂ ଯେଉଁ ଦାବି ରଖିଛନ୍ତି ଯେ ଯେଉଁ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ବଦଳି କରି ଦିଆଯାଇଛି, ସେମାନଙ୍କୁ ପୁନର୍ବାର ଫେରାଇ ଅଣାଯାଉ ବିଦ୍ୟାଳୟକୁ, ଏବଂ ସେ ଦାବି କେତେ ଦୂର ପୂର୍ଣ୍ଣ ହେଉଛି, ଏବଂ ଜିଲ୍ଲାପାଳ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ସନ୍ଦେହ ଘରରେ ଥିବାବେଳେ ସବୁଠୁ ବଡ଼ ସନ୍ଦେହ ହେଉଛି ଯେ ଅଚାନକ ବିଳମ୍ବିତ ରାତିରେ କିଭଳି ବଦଳି କରି ଦିଆଗଲା 3 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ, ଯାହା ସବୁଠୁ ବଡ଼ ପ୍ରଶ୍ନବାଚୀ, ଏବଂ ଏ ସନ୍ଦେହ ବି ସାମ୍ନାକୁ ଆସୁଛି। ବୋଧହୁଏ ଯେଉଁ ଜିଲ୍ଲାର ଶିକ୍ଷା ବିଭାଗର ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀ, ଏବଂ ପ୍ରଶ୍ନ ଚର୍ଚ୍ଚା ବି ହେଉଛି ସରସାରା ଯେ ଏଭଳି ଅଚାନକ ବଦଳି ପଛରେ ଅର୍ଥ ନୁହେଁ ତ ପ୍ରଲୋଭନ? ଏମିତିକି ଯେଉଁ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀଙ୍କୁ ବଦଳି କରି ଦିଆଗଲା, ସେମାନଙ୍କୁ ଅର୍ଥ ମଗାଯାଇନଥିଲା ତ ବଦଳିରେ ରୋକ ଲାଗିବା ପାଇଁ? ଯେଉଁ ଅର୍ଥ ସେମାନେ ବୋଧହୁଏ ଦେଇପାରିନାହାନ୍ତି, ବିଳମ୍ବିତ ରାତିରେ ବଦଳି କରି ଦିଆଯାଇଛି, ଏ ମଧ୍ୟ ଆସୁଛି ସନ୍ଦେହ ଘେରକୁ। ତ ଏ ପ୍ରଶ୍ନ ଯେତେବେଳେ ଚର୍ଚ୍ଚା ହେଉଛି, ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିବା ଛାତ୍ରଛାତ୍ରୀମାନେ ଯେଉଁ ଦାବି ରଖିଛନ୍ତି, ସେ ଦାବି କେତେ ଦୂର ପୂର୍ଣ୍ଣ ହେଉଛି, ଏବଂ ଜିଲ୍ଲାପାଳ ଏ ଘଟଣାକୁ କେତେ ଦୂର ପୁରା ତଦନ୍ତ ଭିତ୍ତିକ ନେଉଛନ୍ତି, ଏବଂ ଏଭଳି ଅଚାନକ ବଦଳି ଯାହା ପୁନର୍ବାର ନହେବା ପାଇଁ ଆଗାମୀ ଦିନରେ, ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ଭବିଷ୍ୟତ ପଢ଼ିବାରେ ଏମିତି ବାଧା ସୃଷ୍ଟି ନ ହୁଏ, ଏ ନେଇ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ।